ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଅର୍ଥକାରୀ ଫସଲ ଭିତରେ ନଳିତାର ସ୍ଥାନ ହେଉଛି ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଯେଉଁପରି ଉନ୍ନତମାନର ଝୋଟ ଆବଶ୍ୟକ ହେଉଛି, ସେହିପରି ଝୋଟ ଆମର ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି, ଫଳରେ ବଜାରରେ ନିର୍ଦ୍ଧାରିତ ମୂଲ୍ୟଠୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡ଼ୁଛି। ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି। ତେବେ ନଳିତା ଅମଳ ପରେ ତାକୁ ବିଡ଼ା ବିଡ଼ା କରାଯିବ। ବିଡ଼ା ବିଡ଼ା କଲା ପରେ ତାକୁ ନିକଟସ୍ଥ ଯେଉଁ ପାଣି ଅଛି ସେହି ପାଣିରେ ନେଇ ତାକୁ ପଚାଇବାକୁ ପଡ଼ିବ। ପଚାଇବା ସମୟରେ ଦେଖିବେ ଯେଉଁଠି ସ୍ଥିର ଜଳ ଅଛି ସେଠି ନଳିତା ଯେଉଁ ପଚାଯାଏ ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିନଥାଏ। ନଳିତା ଯେଉଁ ତନ୍ତୁ ଭଲ ଭାବରେ ତନ୍ତୁ ପାଇବାକୁ ହେଲେ ଧୀର ଶ୍ରୋତା ପାଣି ବା ଅଳ୍ପ ଧୀରେ ଧୀରେ ଯେଉଁ ପାଣି ଯାଉଥିବ ସେଇ ଜାଗାରେ ଯଦି ଆପଣ ନଳିତା ଫସଲକୁ ନେଇକି ତା'ର କାଣ୍ଡକୁ ପକାଇବେ ବିଡ଼ା ବିଡ଼ା କରିକି, ତାହେଲେ ଉନ୍ନତମାନର ତନ୍ତୁ ମିଳିପାରିବ। ତେବେ ପଚାଇବାର କେତେ ତଳୁ ଯେତେବେଳେ ଆମେ ବିଡ଼ା ବିଡ଼ା କରିବେ, ଚାରି ପାଞ୍ଚ ବିଡ଼ାକୁ ଏକାଠି କରିବେ, ଏକାଠି କଲା ପରେ ମାଟି ତଳୁ 50-60 ସେଣ୍ଟିମିଟର ଛାଡ଼ିକି ପାଣିର ଉପର ଭାଗରୁ 10-30 ସେଣ୍ଟିମିଟର ଛାଡ଼ିକି ଭିଡ଼ାକୁ ଏଭଳି ଭାବରେ ତାକୁ ବୁଡ଼େଇ ରଖିବା ଉଚିତ, ଯଦ୍ୱାରା ସେଥିରେ ଯେଉଁ ତନ୍ତୁକୁ ପଚାଇବା ପାଇଁ ଆମର ବା ରେଟିଂ କରିବା ପାଇଁ ଯେଉଁ ଆମର ଜୀବାଣୁ ଯେଉଁମାନେ ତାକୁ ସେହି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ସେ ଭଲ ଭାବରେ ବଢ଼ିଥାନ୍ତି। ତେଣୁ ସେତିକି ସ୍ତରରେ ଆପଣଙ୍କର ନଳିତା ବିଡ଼ା ରଖିବାକୁ ହେଲେ ତା ଉପରେ ସିମେଣ୍ଟ ସ୍ଲାବ୍ କିମ୍ବା ଭଲ ଭାବରେ ଶୁଖିଯାଇଥିବା ବାଉଁଶ କିମ୍ବା କାଠ କିମ୍ବା ପଥରକୁ ରଖିବା ଦରକାର। କେବେ ହେଲେ ଆପଣଙ୍କର ଏ ଯେଉଁ କଞ୍ଚା କାଠ କିମ୍ବା କଞ୍ଚା ବାଉଁଶ କିମ୍ବା କଦଳୀ ପାଟୁକା କିମ୍ବା ଆପଣଙ୍କ କାଦୁଅ ଲଦିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସେଇ ଯେଉଁ ଝୋଟ ଉତ୍ପନ୍ନ ହେବ ତା'ର ତନ୍ତୁର ମାନ ବହୁତ ହ୍ରାସ ପାଇବ। ସେଇ ଦୃଷ୍ଟିକୁ ରଖି ଆପଣମାନେ ନିଶ୍ଚିତ ଭାବରେ ଶୁଖିଲା କାଠପଟା କିମ୍ବା ସିମେଣ୍ଟ ସ୍ଲାବ୍ କିମ୍ବା ପଥର ତା'ପରେ ନଦିକି ଉପର ଭାଗରୁ 10-30 ସେଣ୍ଟିମିଟର ଏବଂ ମାଟିର ତଳ ଭାଗକୁ ଛାଡ଼ିକି 40-50 ସେଣ୍ଟିମିଟର ମଧ୍ୟରେ ରଖିବା ଦରକାର। ସାଧାରଣତଃ ଏହିପରି ଭାବରେ 10-12 ଦିନ ପରେ ଆମର ଉନ୍ନତମାନର ତନ୍ତୁ ମିଳିଥାଏ। ଆମେ ପ୍ରଥମେ ସେ ଭିଡ଼ା ଗୁଡ଼ାକୁ ଅଲଗା କରିବାକୁ ପଡ଼ିବ। ଅଲଗା କରିକି ପ୍ରାୟ 30 ସେଣ୍ଟିମିଟର ବା ଫୁଟେ ପର୍ଯ୍ୟନ୍ତ କାଠ ପିଟାଣରେ ସାମାନ୍ୟ ଟିକେ ବାଡ଼େଇ ଦେଇ କିମ୍ବା 2 ଆଙ୍ଗୁଠି ମଧ୍ୟରେ ଚିପି ରଖି ସେ ତନ୍ତୁକୁ କାଢ଼ି ଦେଇକି ଝଟକା ଦେଲା ପରେ ଯେଉଁମାନେ ଅଭ୍ୟସ୍ତ ସେମାନେ ଭଲ ଭାବରେ ଏ ତନ୍ତୁକୁ ଭଲ ଭାବରେ କାଢ଼ି ପାରିଥାନ୍ତି। ତା'ପରେ ସେ ଯେଉଁ ତନ୍ତୁ ଅମଳ ହୋଇଗଲା ତାକୁ ପ୍ରଥମେ ଯଦି 3-4 ଦିନ ଆମେ ଅଳ୍ପ ଖରା ପଡ଼ୁଥିବା ସ୍ଥାନମାନଙ୍କରେ ତାକୁ ଶୁଖାଇବା ଦରକାର। ଶୁଖାଇବା ପାଇଁ ଯଦି ଆମେ ତଳ ଭାଗରେ ରଖିବା ତାହେଲେ ସେଥିରେ ମାନ ହ୍ରାସ ପାଇବ ଏବଂ ସେଥିରେ କିଛି କିଛି ଖଦଡ଼ା ଅଂଶ ରହିଯିବ। ତେଣୁ 2 କଡ଼ରେ ବାଉଁଶ ପୋତିକି ସେଥିରେ ରସି କିମ୍ବା ଆପଣଙ୍କର ଲୁହାର ଯେଉଁ ଆଇରନ୍ର ଯେଉଁ ଅଛି GI ତାର ସେଇଗୁଡ଼ାକ ବାନ୍ଧି ସାରିଲା ପରେ ତା'ପରେ ଆପଣମାନେ ଯେଉଁ ତନ୍ତୁ ଅମଳ କଲେ ତାକୁ ନେଇକି ଭଲ ଭାବରେ ଲୁଗା ଶୁଖାଇଲା ଭଳିଆ ଶୁଖାଇଦେବା ଦରକାର। ଏଭଳି ଭାବରେ 3-4 ଦିନ ଶୁଖାଇବା ଦରକାର ଏବଂ ଅତି ଟାଣ ଖରାରେ ଶୁଖାଇବା ଉଚିତ ନୁହେଁ। ସାମାନ୍ୟ ଛାଇ ପଡ଼ିଥିବା ସ୍ଥାନମାନଙ୍କରେ ତାକୁ ଶୁଖାଇଲେ ଉନ୍ନତମାନର ତନ୍ତୁ ମିଳିଥାଏ। ତନ୍ତୁ ଯେ 3-4 ଦିନ ଶୁଖିଗଲା ପରେ ତାକୁ ଭଲ ଭାବରେ ବିଡ଼ା ବିଡ଼ା କରି ତାକୁ ବିଡ଼ା ବାନ୍ଧିବା ଦରକାର। ଏହାକୁ ତନ୍ତୁ ମୋଡ଼ା କୁହାଯାଏ। ତାକୁ ମୋଡ଼ା ବାନ୍ଧି ସାରିଲା ପରେ ତାକୁ ନେଇକି ଉପଯୁକ୍ତ ଭାବରେ ସଂରକ୍ଷଣ କରିବା ଦରକାର, କାରଣ ଯେତେବେଳେ ଏଇ ତନ୍ତୁ ଅମଳ ହୁଏ ସେହି ସମୟରେ ବଜାର ମୂଲ୍ୟ ଠିକ୍ ଭାବରେ ମିଳିନଥାଏ। ତାକୁ ରଖିଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ନିଜ ସୁବିଧା ଅନୁସାରେ ତାକୁ ବିକ୍ରୟ କଲେ ତା'ର ଉନ୍ନତମାନର ତନ୍ତୁ ମିଳିବା ସହିତ ଅଧିକ ଆୟ ମଧ୍ୟ ମିଳିଥାଏ। ତେଣୁ ତାକୁ ଯେଉଁ ଜାଗାରେ ନେଇ ରଖିବେ ସେଭଳି ଘରମାନଙ୍କରେ ସେ ଘରକୁ ପ୍ରଥମେ ସ୍ପ୍ରେ ପ୍ରତି କାନ୍ଥ ଉଡ଼ା କିମ୍ବା ତଳଭାଗ ଭଲ ଭାବରେ ଲିପା ପୋଛା କରିଦେବା ଦରକାର ଏବଂ ସେଥିରେ ଆପଣ ପଥର କିମ୍ବା ବାଉଁଶର ଚଟାଣ ତିଆରି କରି ତା ଉପରେ ରଖିଲେ ବହୁତ ଭଲ। ତେବେ ସେ ଘରେ ଉଇ କିମ୍ବା ମୂଷାର ପ୍ରାଦୁର୍ଭାବ ଥିଲେ ମୂଷାମରା ଔଷଧ ବ୍ୟବହାର କରିପାରନ୍ତି, କିମ୍ବା ଯଦି କାନ୍ଥରେ କିମ୍ବା ତଳଭାଗରୁ ଉଇର ଥାଏ ତେବେ ଆପଣଙ୍କର କ୍ଲୋରୋପାଇରିଫସ୍ ଦ୍ରବଣ ସିଞ୍ଚନ କରି, କିମ୍ବା ଯଦି ଫାଟ ଥାଏ କୌଣସି ପୋକ ରହୁଥାନ୍ତି ତାକୁ କ୍ଲୋରୋପାଇରିଫସ୍ କିମ୍ବା ମାଲାଥିଅନ୍ ଦ୍ରବଣ ସିଞ୍ଚନ କରିକି ସେ ପୋକ ବା ଉଇର ଆକ୍ରମଣରୁ ଏ ତନ୍ତୁକୁ ରକ୍ଷା କରାଯାଇପାରିବ। ତେବେ ମୋଡ଼ାଯାଇଥିବା ତନ୍ତୁକୁ ଆପଣ ନିଶ୍ଚିତ ଭାବରେ ଭାଡ଼ି
किंबा तळरु किछि स्थान छाड़ी कि बाउंस भाड़ी करी तापरे तंतु गुड़िक साइज करी रखिबा दरकार। तो एही भाव में जदि चाषी भाई माने तंतु अमल करती नलिता फसल निश्चित भाव लाभवान हो पारे। साधारणतः मधुर नलितारु हेक्टर प्रति 35-40 क्विंटाल एवं पिता नलितारु 25-30 क्विंटाल पर्यंत अमल मिलता है। ठीक समय रे जो नलिता कछा जाए एवं अमल करा जाए से उत्कृष्ट मानर तंतु मिलता है जोटा को बजार चाहिदा बहुत अधिक। चाषी भाई मैंने निश्चित भाव वैज्ञानिक प्रणाली रे किंबा समान जो कष्टलब्ध जो नलिता फसल करेष पर्यायर जदि एति मात्र ध्यान दिंती निश्चित भाव अधिक उन्नत मान तंतु पाइबा सहित अधिक बजार मूल्य पाई लाभवान हो पार। आम राज्य में मकार लोकप्रियता क्रमशः वृद्धि पाइबारे लगी। मकार बहुविधि व्यवहार यह लोकप्रिय कराइबारे साहाय्य करुछि। जदि चाषी मका फसल झुड़ंग को मिश्रित भाव चाष करे तो भल अमल पाइबे। ए विषय केन्दुझर जिलार जने चाषी निरंजन देहुरी एक एकर जमीन में मका सहित मिश्रित चाष भाव झुड़ंग करिछंती। देहुरी बाबू मका सह मिश्रित चाष भाव झुड़ंग किभली करिछंती से विषय से कौन कहुछंती आसंतु जानिबा। तेबे यार शेष भाग आपण माने देखि पारिबे आसंता कालीर अध्याय रे। केउंझर जिला बांसपाल ग्रामर चाषी निरंजन देहुरी से तांक एक एक जमि रे मिश्रित चाष भाव मका और बरगुड़ी चाष करिछंती। देहुरी बाबू कृषि अधिकारी परामर्श क्रमे मिश्रित चाष रे खत सार और जल परिचालना किपरि करि सेतरु भल अमल पाइछंती सेई विषय रे से कौन कहिछंती आसंतु सुनिबा। मु ए वर्ष मका सहित झुड़ंग चाष मिश्रित भाव मु करिछे। मका दी धाड़ी को झुड़ंग दी धाड़ी मो निजस्व पैसा रे बिहनटा किणी झुड़ंग बिहन ए वर्ष प्रथमे मका चाष पई हल करके डीएपी एवं पोटास सार मिश्रित करके मो जमी रे पकई मका दी धाड़ी को झुड़ंग दी धाड़ी व्यवहार करी किछि दिन परे उड़ा खुसा करके तापरे मु यूरिया सार मध्य प्रयोग कली आउ मध्य देखिले किछि दिन परे मका गछरे किछि मात्रा रे रोग पोक आक्रमण करिवारु ताकु मध्य औषध स्प्रे करी दमन करिछे। रोग पोक पई हेक्टर को थायम ऑक्सीजन औषध मु 100 ग्राम प्रयोग कली जहाँ फल रे रोग पोक मध्य दमन हेइ परिछे। एथि पई मध्य मते बहुत खुशी लागिला। ए जो मिश्रित चाष मु करिछे 3 मास रे गुटिए जगार ही दि प्रकार चाषर मध्य रोजगार करि परि थाए। 2 बा तहिडु अधिक फसल रु गोटे जमीन एकक समय रे मिसामिसी चाष करबा को मिश्रित फसल कुआ जाए। एही पद्धति रे फसल को विकल्प धाड़ी रे लगा जाए नाही किंबा जमीर कौनिस अंश रे फसल गुड़िकर एकत्व रखा जाए नाही। बुणिबा पूर्वरु फसल रे मंजे को मिसाई छटा बुणा करा जाए पारे बा धाड़ी रे बुणा जाए पारे अथवा गोटे फसल को बुणी सारिबा पर आउ गोटे फसल को बुणा जाय पारे। फसल गुड़िकर बुणिबा समय प्राय समान होइथाय किंतु अमल समय समान नथाय। मिश्रित फसल चासरे उभय फसल अमल समय समान अटे। मते ब्लॉक रो जो कृषि अधिकारी माने कोइ थांती बेळे बेळे मु सुणी थाय जे एकरे को 22,000 गच्छ लागिवो 22,000 मका लागिले गोटे गोटे मका हेले भी 22,000 मका हबो रेट जदि भी कम थाय 2 टका करी गोटे मका को बिक्री कले 22,44,000 टंका मिलबो किमा सेतिरे जदि मका रे जदि को गछरे भी गोटे दुईटा लखा भी आसिला ता तो अधिक पाइबी 40,45,000 एमती आशा नहीं करी मु चाष करी था जे हेतु ये अल्प दिन रे 3 मास भितरे चाषटा हे जाउची अल्प पानी अल्प दिन रे सेतिर लागि मु ए चाष को आगामी दिन रे मध्य करबा पई इच्छा करूची। मिश्रित फसल चाष करिवार उपकारिता कौन प्रतिकूल पाखरे सबु फसल एकाभली क्षतिग्रस्त हुए नहीं। तुषारपात हेले छुईं जातीय फसल बन्या हेले द्विबीज पत्र फसल एवं मरुड़ी पड़िले एक बीज पत्र फसल अधिक नष्ट हुए। एणु मिश्रित फसल चाप द्वारा संपूर्ण क्षति को रक्षा मिले। कौनसे अनिष्टकारी कीट किंबा रोग व्यापी गले सबु प्रकार फसल एकक समय नष्ट हुए नहीं। विभिन्न फसल मिसाई चाष करने द्वारा
ପରିବାରର ଶସ୍ୟ ଡାଲି ଓ ତୈଳ ଆବଶ୍ୟକ ପୂରଣ କରିହୁଏ। ମିଶ୍ରିତ ଫସଲ ଚାଷ ଦ୍ୱାରା ମୃତ୍ତିକା କ୍ଷୟ ଏବଂ ତୃଣକ ବୃଦ୍ଧି କମ୍ ହୁଏ। ମୃତ୍ତିକା ଉତ୍ପାଦକ ବୃଦ୍ଧି କିମ୍ବା ସୁରକ୍ଷିତ ରହେ। ବର୍ଷ ସାରା ପରିବାରରୁ ଏବଂ ଗୃହପାଳିତ ପଶୁଙ୍କ କାମ ମିଳେ। ଜମି ଶ୍ରମ ଖତ ସାର ଜଳ ଓ ଆଦି ଚାଷ ଉପକରଣ ସର୍ବାଧିକ ବିନିଯୋଗ ହୁଏ। ମିଶ୍ରିତ ଫସଲ ଗୁଡ଼ିକରେ ସାଧାରଣତଃ ନିରୁତା ଫସଲ ଅପେକ୍ଷା ଅଧିକ ଆଦାୟ ମିଳେ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ। ପାଣିପାଗ ଭିତ୍ତିକ କୃଷି ଉପଦେଶ ସାଧାରଣ ସୂଚନା। ପନିପରିବା ଫସଲରେ ଜଳ ନିଷ୍କାସନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। କୀଟନାଶକ ଔଷଧ ସିଞ୍ଚନ କରୁଥିଲେ ଅଠା ମିଶାଇ ପ୍ରୟୋଗ କରନ୍ତୁ। ଖରିଫ ଧାନ ବର୍ଷା କମିଗଲା ପରେ ରାସାୟନିକ ଔଷଧ ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଣିପାଗରେ ଖାଲୁଆ ଜମିରେ ଧାନ ପତ୍ରମୋଡ଼ା ପୋକ ଲାଗିବାର ସମ୍ଭାବନା ଅଛି। ଏହାକୁ ଦମନ କରିବା ପାଇଁ ଏକର ପ୍ରତି 250 ମିଲି ଲମ୍ବଡ଼ା ସାଇ ହାଲୋଥ୍ରିନ୍ କିମ୍ବା 400 ଗ୍ରାମ କାର୍ଟପ୍ ହାଇଡ୍ରୋକ୍ଲୋରାଇଡ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବର୍ତ୍ତମାନ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ସହିତ ସର୍ବୋଚ୍ଚ ତାପମାତ୍ରା 30-32 ଡିଗ୍ରୀ ରହୁଥିବାରୁ ପତ୍ର ଆଚ୍ଛାଦ ପୋଡ଼ା ରୋଗ ଲାଗିବାର ସମ୍ଭାବନା ବୃଦ୍ଧି ପାଇଛି। ଏହାର ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 400 ମିଲି ହେକ୍ସାକ୍ଲୋନାଜୋଲ୍ କିମ୍ବା ପ୍ରୋପିକୋନାଜୋଲ୍ ଔଷଧ ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଣିପାଗରେ କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା ଥିବାରୁ ଏହାର ସର୍ବେକ୍ଷଣ କରିବା ପାଇଁ ଜମିରେ ଫେରୋନମା ଜନ୍ତା କିମ୍ବା ଆଲୋକ ଜନ୍ତା ବସାନ୍ତୁ। ଏହି ପୋକର ସଂକ୍ରମଣ ଆର୍ଥିକ ଦହଳି ସୀମା ଅତିକ୍ରମ କଲେ ଏକର ପ୍ରତି 4 କିଗ୍ରା ରାଇନୋ କାପ୍ସିର ବିଷ ମାଟିରେ ପ୍ରୟୋଗ କରନ୍ତୁ। ବର୍ଷା କମିଗଲା ପରେ ସଳେ ରୁଆ ହୋଇଥିବା ଧାନ ଗର୍ଭସଞ୍ଚାର ଅବସ୍ଥାରେ ହେକ୍ଟର ପ୍ରତି 43.5 କିଗ୍ରା ୟୁରିଆ ଓ 17 କିଗ୍ରା ମ୍ୟୁରେଟ୍ ଅଫ୍ ପଟାସ୍ ସାର ପ୍ରୟୋଗ କରନ୍ତୁ। ନଳିତା କିଆରୀରେ ଅଧିକ ପାଣି ଜମି ରହିଲେ ଝୋଟର ମାନ ହ୍ରାସ ପାଏ। ବର୍ଷା ଅଧିକ ହେଲେ ଆବଶ୍ୟକ ମୁତାବକ ପାଣି ରଖି ବଳକା ପାଣି କାଟି ଦିଅନ୍ତୁ। ଘୋଡ଼ା ପୋକର ପ୍ରାଦୁର୍ଭାବ ସମସ୍ୟା ଦୂର କରିବା ପାଇଁ ଏକର ପ୍ରତି 400 ମିଲି କ୍ଲୋରୋପାରିଫସ୍ ମିଶାଣ ସାଇପରମେଥିନ୍ କିମ୍ବା 300 ମିଲି ଲମ୍ବଡ଼ା ସାଇ ହାଲୋଥ୍ରିନ୍ ତରଳ ବିଷକୁ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରନ୍ତୁ। ନଳିତା ଗଛ ଅଧିକ ଲମ୍ବା ହେବା ପାଇଁ ଅନ୍ତଃ ଚାଷ ସମୟରେ ଶାଖା ପ୍ରଶାଖ ଗୁଡ଼ିକୁ ଭଲ ଭାବେ ଛିଣ୍ଡାଇ ଦିଅନ୍ତୁ। ପନିପରିବା ସାମ୍ପ୍ରତିକ ପରିସ୍ଥିତିରେ ଫସଲ କ୍ଷେତ୍ରରୁ ଜଳ ନିଷ୍କାସନ କରି ଅଧିକ ପଟାସ୍ ସାର ପ୍ରୟୋଗ କରନ୍ତୁ। ବର୍ଷା ପରେ ସଅଳ ରୁଆ ପନିପରିବା ଫସଲରେ ଝାଉଁଳ ଲୋକ ରାଗିବାର ସମ୍ଭାବନା ଥିବାରୁ ବର୍ଷା କମିଗଲା ପରେ ପ୍ରତି 10 ଲିଟର ଜଳରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଣ 25 ଗ୍ରାମ କର୍ପର ଅକ୍ସିକ୍ଲୋରାଇଡ୍ ମିଶାଇ ସିଞ୍ଚନ କରନ୍ତୁ। ବର୍ଷା ଓ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିବାର ସମ୍ଭାବନା ଥିବାରୁ ପନିପରିବା ତଳିରେ ମୂଳଚାପ ରୋଗ ଲାଗିବାର ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବର୍ଷା କମିଗଲା ପରେ ପ୍ରତି ଲିଟର ଜଳରେ 2.5 ଗ୍ରାମ କର୍ପର ଅକ୍ସିକ୍ଲୋରାଇଡ୍ ମିଶାଇ ମାଟି ଓ ମୂଳରେ ସିଞ୍ଚନ କରନ୍ତୁ। ପନିପରିବା ଫସଲରେ ଏକଜୀବ ପତ୍ରୀ ଘାସ ସମସ୍ୟା ଅଧିକ ହେଲେ ପ୍ରତି ଲିଟର ଜଳରେ 2 ମିଲି କ୍ୱିଜାଲୋଫସ୍ ଇଥାଇଲ୍ ଘାସମରା ଔଷଧ ମିଶାଇ ସିଞ୍ଚନ କରନ୍ତୁ। ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିବା ପାଇଁ ଝାଉଁଳିଥିବା ଅଗଡ଼ାଳ ଗୁଡ଼ିକୁ ଛିଣ୍ଡାଇ ମାଟିରେ ପୋତି ଦିଅନ୍ତୁ। ପ୍ରଥମ ଅବସ୍ଥାରେ ଏକର ପ୍ରତି 600 ମିଲି ନିମ୍ବ ଜାତୀୟ କୀଟନାଶକ ସିଞ୍ଚନ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଏକର ପ୍ରତି 70 ମିଲି ପିନୋସାଇଡ୍ ଓ 250 ଗ୍ରାମ ଥିଓଡିକାର୍ବ ଔଷଧକୁ ଅଦଳ ବଦଳ କରି 200 ଲିଟର ଜଳରେ ମିଶାଇ ସିଞ୍ଚନ କରନ୍ତୁ। ମାଛ ଚାଷ ମାଛ ଜାଁଳା ଉତ୍ପାଦନ କରୁଥିବା ନିର୍ଭରଯୋଗ୍ୟ ପ୍ରତିଷ୍ଠାନରୁ ଏକର ପରିମିତ ଜଳାଶୟ ପାଇଁ 3000 ମୁଣ୍ଡ ଜାଁଳା ସଂଗ୍ରହ କରନ୍ତୁ। ମାଛ ଉତ୍ପାଦନ କରିବାକୁ ଚାହୁଁଥିଲେ 900 ଗୋଟି ଭାକୁର 1200 ଗୋଟି ରୋହି ଓ 900 ଗୋଟି ମିରିକାଳି ଜାଁଳ ଛାଡ଼ନ୍ତୁ। 6 ପ୍ରକାରର ମିଶ୍ରିତ ମାଛ ଉତ୍ପାଦନ କରିବାକୁ ଚାହୁଁଥିଲେ 800 ଗୋଟି ଭାକୁର 1200 ଗୋଟି ରୋହି 500 ଗୋଟି ମିରିକାଳି 300 ଗୋଟି ବିଲାତି ରୋହି 10 ଗୋଟି ଗ୍ରାସ୍ କାର୍ପ ଓ 100 ଗୋଟି ସିଲଭର କାର୍ପ ଜାଁଳ ଛାଡ଼ନ୍ତୁ। ଯେକୌଣସି ପରିସ୍ଥିତିରେ ଜଳର ଗଭୀରତା 5 ଫୁଟରୁ କମ୍ ନ ହେବା ଆବଶ୍ୟକ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ରବି କୁମାର ଦାସ ସେ ଗାଈ ଗୋରୁଙ୍କ ଠାରେ ଦେଖାଯାଉଥିବା ଫାଟୁଆ ରୋଗର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଆମର ଯେଉଁ
ଗାଁ ଗହଳିରେ ଯେଉଁ ଫାଟୁଆ ରୋଗ ଲାଗୁଛି ଗୋରୁ ଗାଈଙ୍କୁ ଏବଂ ଛେଳି ମେଣ୍ଢାକୁ ସେ ବିଷୟରେ କିଛି କହିବାକୁ ଚାହୁଁଛି। ଆମର ଏଇ ଯେଉଁ ଫାଟୁଆ ରୋଗଟା ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ଏଇଟା ଭୂତାଣୁ ଦ୍ୱାରା ଗୋଟେ ଜନ୍ତୁଠାରୁ ଅନ୍ୟ ଜନ୍ତୁକୁ ବ୍ୟାପିଥାଏ। ଏହାର ମର୍ବିଡ଼ିଟି ସଂଖ୍ୟା ବହୁତ ଅଧିକ ଏବଂ ଖୁବ୍ କମ୍ ସମୟ ଭିତରେ ବହୁତ ପ୍ରାଣୀମାନଙ୍କୁ ଏଇଟା ଆକ୍ରାନ୍ତ କରିଥାଏ। ମର୍ଟାଲିଟି ବହୁତ ଯଦିଓ କମ୍, କିନ୍ତୁ ଏଥିରେ ତାଙ୍କର ଶାରୀରିକ ବହୁତ କ୍ଷୟ ହୋଇଥାଏ। ରୋଗଟି ଏକ ଭୂତାଣୁ ଜନିତ ରୋଗ, ଯେଉଁ ଭୂତାଣୁର ନାଁ ହେଉଛି ଆପ୍ଥୋ ଭାଇରସ। ପ୍ରଥମତଃ ମୁଁ କହିବାକୁ ଚାହେଁ, ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ଚମଡ଼ା ଯେଉଁ ଜାଗାରେ ଥାଏ ସେହି ଜାଗାରେ ହିଁ ଏହା ସଂକ୍ରମଣ ଏବଂ ଆକ୍ରମଣ କରିଥାଏ। ମୁଖ୍ୟତଃ ଆପଣ ଫାଟୁଆ ରୋଗର ଲକ୍ଷଣ ଗାଈମାନଙ୍କ ଠାରେ ଦେଖିବାକୁ ପାଇବେ, ଯେତେବେଳେ କି ଆପଣ ଗାଈ ଧକେଇ ହେଉଥିବ। ଏହାର ଅର୍ଥ ଏହି ଭୂତାଣୁଟି ସମ୍ପୂର୍ଣ୍ଣ ରୂପରେ ରକ୍ତରେ ସଂକ୍ରମଣ କରିଯାଏ ଏବଂ ସଂକ୍ରମଣ କରିବା ମାତ୍ରକେ ଭାଇରେମିଆ ଷ୍ଟେଜ୍, ଯାହାକୁ ଇଂରାଜୀରେ ଆମେ କହିଥାଉ ଭୂତାଣୁ ସଂକ୍ରମଣ ଅବସ୍ଥା, ସେହି ସମୟରେ ହିଁ ଆପଣଙ୍କର ଗାଈର ଗୋରୁମାନଙ୍କର ଟେମ୍ପରେଚର୍ ବଢ଼ିଯାଏ ବା ଉତ୍ତାପ ତାପମାତ୍ରା ବଢ଼ିଯାଏ। ଶାରୀରିକ ତାପମାତ୍ରା 105 ଡିଗ୍ରୀ ଫାରେନହାଇଟ୍ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ହୋଇପାରେ, ଯାହାଫଳରେ କି ଗାଈଟି ଅସହ୍ୟ ଗରମ ସହ୍ୟ ନକରିପାରି ଧକେଇ ହୁଏ। ତେଣୁକରି ତାହାର ଏହି ପ୍ରକାର ଲକ୍ଷଣରୁ ଆପଣ ଅନୁମାନ କରିବା ଦରକାର ଗାଈଟି ନିଶ୍ଚିନ୍ତ ରୂପରେ ରୋଗାକ୍ରାନ୍ତ ଅଛି। ଫାଟୁଆ ରୋଗର ଅନ୍ୟ ଲକ୍ଷଣଗୁଡ଼ିକ ମଧ୍ୟରେ ପ୍ରମୁଖ ଲକ୍ଷଣଗୁଡ଼ିକ ହେଉଛି ତା'ର ମୁହଁରେ ଫୋଟକା ହୋଇଯିବ, ତା'ର ଦାନ୍ତ ମାଢ଼ି ଗୁଡ଼ିକରେ ମଧ୍ୟ ଫୋଟକା ହୋଇଯାଏ, ବେଳେବେଳେ ଜିଭରେ ମଧ୍ୟ ତା'ର ଫୋଟକା ହୋଇଯାଏ ଏବଂ ତା'ର ପହ୍ନାର ଚିରଗୁଡ଼ିକରେ ମଧ୍ୟ ଫୋଟକା ହୋଇଯାଏ। ଏବଂ ଆଉ ଗୋଟିଏ ଲକ୍ଷଣ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ତା'ର 2 ଖୁରା ମଝିରେ ମଧ୍ୟ ଫୋଟକା ହୋଇଯାଏ ଏବଂ ଏହି ଫୋଟକାଗୁଡ଼ିକ ଯେତେବେଳେ ଫାଟିଯାଏ ସେ ସମୟରେ ହିଁ ଏକ ପ୍ରକାର ମୁଖ୍ୟ ଅସୁବିଧା ଗାଈମାନଙ୍କଠାରେ ଦେଖାଯାଏ, ସେ ଜାଗାଗୁଡ଼ିକରେ ଦଶିପୋକ ସଂକ୍ରମଣ ହୋଇଯାଏ। ତେଣୁକରି ଖୁରାଦ୍ୱୟ ମଧ୍ୟରେ ଯେଉଁ ଜାଗାଟିରେ ଫୋଟକା ଫାଟିଯିବ ସେ ଜାଗାଟିରେ ଦଶିପୋକ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଗାଈର ଚିର ଅଗରେ ଯେତେବେଳେ ଫୋଟକାଟି ଫାଟିଯାଏ ସାଂଘାତିକ ଭାବରେ ତାକୁ କଷ୍ଟ ହୁଏ ଏବଂ ସେ ଜାଗାରେ ମଧ୍ୟ ଦଶିପୋକ ହେବାର ସମ୍ଭାବନା ଥାଏ ଏବଂ ସେ ଜାଗାଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇ ତଳେ ଛିଣ୍ଡି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ରୋଗଟା ଗୋଟେ ସଂକ୍ରମକ ରୋଗ ହୋଇଥିବାରୁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ଏଥି ଭିତରେ ବହୁତ ତାଙ୍କର କାର୍ଯ୍ୟକ୍ରମ ନିଆଯାଇଛି ଏ ରୋଗଟି କେମିତି ଜନ୍ତୁମାନଙ୍କ ପାଖରେ ହେବ ନାହିଁ। ଆମ ଭାରତ ସରକାର ଏବେ ନିକଟରେ FMD କଣ୍ଟ୍ରୋଲ ନାମରେ ଗୋଟେ ପ୍ରୋଗ୍ରାମ କରିଛନ୍ତି ଏବଂ ସେଥିରେ ଆମର ଭାରତବର୍ଷରୁ କେମିତି ଏ ରୋଗ ଦୂର ହୋଇପାରିବ ତା'ର ପ୍ରଚେଷ୍ଟା ଆମେ ସବୁ କରୁଛୁ। ଆମ ଓଡ଼ିଶାରେ ମଧ୍ୟ ଏ ଫାଟୁଆ ରୋଗର CP ପ୍ରୋଗ୍ରାମ କଣ୍ଟ୍ରୋଲ ପ୍ରୋଗ୍ରାମଟା ଚାଲୁ ରହିଛି, ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାଲୁ ରହିଛି। ଏ ପ୍ରକାର ରୋଗର ଲକ୍ଷଣ ଯେତେବେଳେ ଆପଣ ଲକ୍ଷ୍ୟ କରିବେ, ମୁଖ୍ୟତଃ ସାଧାରଣତଃ ଏ ରୋଗଟି ଗୋଟିଏ ଆକ୍ରାନ୍ତ ପୃଷ୍ଠରୁ ଅନ୍ୟ ଆକ୍ରାନ୍ତକୁ ସଂକ୍ରମିତ ହୋଇଥାଏ। ତେଣୁ ଯେଉଁ ସମୟରେ ଏ ରୋଗଟା ହେଉଛି ସେଇଟା ଯେମିତି ଚାଷୀ ଭାଇମାନେ ଦେଖିବେ, ସେ ଗୋରୁ ଗାଈ ଯେମିତି ଗୋଟିଏ ସ୍ଥାନରେ ରହିବେ, ଅନ୍ୟ ଜାଗାକୁ ଯିବେ ନାହିଁ, ଅନ୍ୟ ଭଲ ଗୋରୁ ସାଙ୍ଗରେ ସଂସ୍ପର୍ଶରେ ଆସିବେ ନାହିଁ। ସାଧାରଣତଃ ଏ ରୋଗଟି ଆମ ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲା ବା କିମ୍ବା ପଡ଼ୋଶୀ ରାଜ୍ୟରୁ ଆକ୍ରାନ୍ତ ଗୋରୁ ଆସିକରି ମିଶିକରି ଏଇଟା ଏ ରୋଗଟାକୁ ସୃଷ୍ଟି କରିଥାନ୍ତି। ତେଣୁ ସବୁବେଳେ ଚାଷୀ ଭାଇମାନେ ଯେତେବେଳେ ବାହାରୁ ଗୋରୁ ଆଣୁଛନ୍ତି, ତାଙ୍କୁ ଯଦି ଏହି ପ୍ରକାର ରୋଗ ହୋଇଥିବ ତାକୁ ନିଶ୍ଚିତ ତାଙ୍କର ନିଜର ଷ୍ଟକ୍ରେ ମିଶାଇବେ ନାହିଁ, ତାକୁ କିଛି ଦିନ ଅଲଗା ରଖିବେ ସେ ରୋଗ ଭଲ ହେଲା ପର୍ଯ୍ୟନ୍ତ। ଆଉ ଏ ରୋଗରେ ସାଧାରଣତଃ ଗୋରୁ ଗାଈଙ୍କର ମୃତ୍ୟୁ ବହୁତ କମ୍ ହୋଇଥାଏ। ତାକୁ ଆପଣ ପ୍ରଥମେ ଟ୍ରିଟମେଣ୍ଟ ବା ତା'ର ଉପଚାର କେମିତି କରିବା ଚେଷ୍ଟା କରିବା ଦରକାର। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଉପଚାର ଉପରେ ବତେଇବି। ପ୍ରଥମେ ମୁଁ ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 3 ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ, ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗାଇଦେବେ, ତାହେଲେ ସେ ଜାଗାରେ ଦଶିପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 ml ବଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣ
ଆପଣ ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10% ବଟଲ ଯାହା ମିଳୁଛି ସେଥିରୁ 5 ml ମିଶାଇବେ, ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡର୍ ନ ପାଆନ୍ତି ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି, ତା ସହିତ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ ମୁହଁରେ ହୋଇଥିବା ଘା ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗାଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ ତାହେଲେ ମନେ ରଖନ୍ତୁ ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ, ଯାହାକି ଏହି ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ ଶରୀରର ସଂକ୍ରମଣ କରିଯାଏ ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିଶତ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି। ତେଣୁ ଏହି ବୀଜାଣୁମାନଙ୍କୁ ଆମକୁ ରୋକିବାକୁ ପଡ଼ିବ, ତେଣୁକରି ଆପଣଙ୍କୁ ଏକ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବାକୁ ପଡ଼େ। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ମାନଙ୍କ ମଧ୍ୟରେ ସବୁଠୁ ଭଲ ଯଦି ଆପଣଙ୍କ ପାଖରେ କିଛି ମିଳିପାରୁଛି ତାହା ହେଉଛି ସେପ୍ଟିଓଫର୍ ସୋଡ଼ିୟମ। ଏହି ସେପ୍ଟିଓଫର୍ ସୋଡ଼ିୟମ ଇଞ୍ଜେକ୍ସନଟି ବିଭିନ୍ନ ପ୍ରକାର ବ୍ରାଣ୍ଡ ନେମ୍ ବା ନାମରେ ନାମିତ ହୋଇ ବଜାରରେ ବିକ୍ରି ହେଉଛି, ତାହା ମଧ୍ୟ ଆପଣ ଆଣିକି ଦେଇପାରିବେ। ସେପ୍ଟିଓଫର୍ ସୋଡ଼ିୟମ ଇଞ୍ଜେକ୍ସନଟି ଆପଣ ଚମଡ଼ା ତଳେ ବା ମାଂସପେଶୀରେ ଦେଇପାରିବେ ଏବଂ ଏହାକୁ ଗାଈରେ ଦେବା ନିମିତ୍ତ ନିୟମ ହେଉଛି ପ୍ରତ୍ୟେକ ଦିନ ଥରଟିଏ ଦେବେ ଏବଂ 3 ଥର ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। ଫଳପ୍ରଦ ଚିକିତ୍ସା ମଧ୍ୟ ଏହାର ଅଛି, ଆପଣ ତାକୁ ଆମର ଖାଇବା ସୋଡ଼ା ପାଣିରେ ତାର ଖୁରା ଧୋଇଦେବା ଏବଂ ମୁହଁ ଧୋଇକରି ସେଥିରେ ବୋରୋଗ୍ଲିସିନ ଭଳି ଔଷଧଟେ ଲଗାଇଲେ ଏବଂ ଗୁଡ଼ରେ ଆମର ଯେଉଁ ମାଛି ନ ବସିବା ପାଇଁ ପୋକ ନ ହେବା ପାଇଁ ଆମର ଆଣ୍ଟିସେପ୍ଟିକ୍ କ୍ରିମ୍ ସବୁ ଅଛି, ଫ୍ଲାଇ ରିପେଲେଣ୍ଟ କ୍ରିମ୍ସ ସେଗୁଡ଼ା ସବୁ ଲଗାଇବେ ଏବଂ ତାଙ୍କୁ ଜନ୍ତୁକୁ ବେଶୀ ବାଟ ଚଲାଇବେ ନାହିଁ, ଗୋଟେ ଜାଗାରେ ରଖିବେ କେମିତି ମାଛି ନ ବସିବ, ଏବଂ ଦୈନନ୍ଦିନ ତାକୁ ଧୋଇକରି 4-5 ଦିନ ପର୍ଯ୍ୟନ୍ତ ସପ୍ତାହ ପର୍ଯ୍ୟନ୍ତ ତାକୁ ଯଦି ଆମେ ଡ୍ରେସିଂ କରିବା ଏବଂ ଔଷଧ ବ୍ୟବହାର କରିବା ଏ ରୋଗଟି ଆପେ ଆପେ ଭଲ ହେବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବରଟି ହେଲା 1800-419-2155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।